ଛକା ଚୌକା ବର୍ଷା କରି ମ୍ୟାଚ୍ ଜିତିଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ସୂଚନା ଅନୁସାରେ କୋଲକାତାର ଇଡେନ୍ ଗାର୍ଡେନ୍ସରେ IPL 2025 ଉଦ୍ଘାଟନୀ ମ୍ୟାଚରେ ହିଁ ଏହାର ରୋମାଞ୍ଚ ଦେଖିବାକୁ ମିଳିଛି। ପ୍ରଥମ ମ୍ୟାଚରେ କୋଲକାତା ନାଇଟ୍ ରାଇଡର୍ସକୁ 7 ୱିକେଟରେ ହରାଇ ଦେଇଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। 175 ରନର ଲକ୍ଷ୍ୟକୁ 16.2 ଓଭରରେ 177 ରନ୍ କରି ହାସଲ କରିନେଇଥିଲା। RCB ପକ୍ଷରୁ ଫିଲିପ ସଲ୍ଟ 56 ରନ୍ କରିଥିବା ବେଳେ ବିରାଟ କୋହଲି ସର୍ବାଧିକ 59 ରନ୍ କରିଥିଲେ ଏବଂ ଅଧିନାୟକ ରଜତ ପାଟିଦାର 34 ରନ୍ କରିଥିବା ବେଳେ ଦେବଦତ୍ତ ପାଡିକଲ 10 ରନ୍ କରିଥିଲେ। ଏହି ମ୍ୟାଚରେ RCB ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା KKR ଧାର୍ଯ୍ୟ 20 ଓଭରରେ 8 ୱିକେଟ ହରାଇ 174 ରନ୍ କରିଥିଲା। ଫଳରେ RCB ପାଇଁ ବିଜୟ ଲକ୍ଷ୍ୟ 175 ରନ୍ ରହିଥିଲା। KKR ପକ୍ଷରୁ କ୍ୱେଣ୍ଟନ୍ ଡିକକ 4 ରନ୍ କରିଥିବା ବେଳେ ସୁନୀଲ ନାରିନି 44 ରନ୍ କରିଥିଲେ। ସେହିପରି ଅଧିନାୟକ ଆଜିଙ୍କ୍ୟ ରାହାଣେ 56 ରନ୍ କରିଥିବା ବେଳେ ଅଙ୍କ୍ରିସି ରଘୁବଂଶୀ 30 ରନ୍ କରିଥିଲେ ଏବଂ ରିଙ୍କୁ ସିଂ 12 ରନ୍ କରିଥିଲେ। ସେହିପରି RCB ପକ୍ଷରୁ ଜସ୍ ହେଜଲଉଡ୍ 2ଟି ୱିକେଟ ନେଇଥିବା ବେଳେ କ୍ରୁନାଲ ପାଣ୍ଡ୍ୟା 3ଟି ୱିକେଟ ନେଇଥିଲେ।